ଆପଣ କ'ଣ ମଧୁମେହ କିମ୍ବା ରକ୍ତ ଶର୍କରାରେ ପୀଡ଼ିତ? ଜାଣନ୍ତୁ 5ଟି ସହଜ ଘରୋଇ ଉପଚାର ଯାହା ଔଷଧ ବିନା ଆପଣଙ୍କ ସୁଗାରକୁ ନିୟନ୍ତ୍ରଣ କରିପାରିବ। 1. ନିମପତ୍ର। ଆୟୁର୍ବେଦରେ ନିମକୁ ଔଷଧର ରାଜା କୁହାଯାଏ। ଶୁଖିଲା ନିମପତ୍ରକୁ ପେଷି ପାଉଡର ତିଆରି କରନ୍ତୁ ଏବଂ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଉଷୁମ ପାଣି ସହିତ ଅଧ ଚାମଚ ସେବନ କରନ୍ତୁ। 2. କଦଳୀ। କଦଳୀ ଏକ ପ୍ରାକୃତିକ ଇନ୍ସୁଲିନ୍ ବୃଦ୍ଧିକାରୀ। ଏଥିରେ ଥିବା ଚାରାଟିନ୍ ନାମକ ଉତ୍ପାଦନ ରକ୍ତ ଶର୍କରା ହ୍ରାସ କରିବାରେ ସହାୟକ ହୋଇଥାଏ। ପ୍ରତିଦିନ ଖାଲି ପେଟରେ ଗୋଟିଏ ଗ୍ଲାସ କଦଳୀ ରସ ପିଅନ୍ତୁ। 3. ଜାମୁକୋଳି ଏବଂ ଏହାର ମଞ୍ଜି। ଜାମୁକୋଳି ଏବଂ ଏହାର ମଞ୍ଜି ଉଭୟ ମଧୁମେହ ନିୟନ୍ତ୍ରଣରେ ଲାଭଦାୟକ। ଶୁଖିଲା ଜାମୁକୋଳିର ମଞ୍ଜି ପାଉଡର ତିଆରି କରନ୍ତୁ ଏବଂ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 1 ଚାମଚ ଉଷୁମ ପାଣି ସହିତ ସେବନ କରନ୍ତୁ। 4. ଅଦା। ଅଦାର ଏକ କାଢ଼ା ତିଆରି କରନ୍ତୁ ଏବଂ ଏହାକୁ ଦିନକୁ 2 ଥର ପିଅନ୍ତୁ। 5. ମେଥିଦାନା। ମେଥିଦାନା ଗ୍ଲୁକୋଜର ଅବଶୋଷକୁ ଧୀର କରିଥାଏ ଏବଂ ଇନ୍ସୁଲିନ୍ ଦକ୍ଷତା ବୃଦ୍ଧି କରିଥାଏ। 2 ଚାମଚ ମେଥିକୁ ରାତିସାରା ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ପାଣି ସହିତ ସେବନ କରନ୍ତୁ।